गुड मॉर्निंग पिले माने केमती अछ आशा करछि तम माने भलर थिबो सो वेलकम ऑल ऑफ यू टू ईसू विद्या प्रोग्राम ऑर्गेनाइज्ड बाय एसटी एंड एससी डेवलपमेंट डिपार्टमेंट। तो पिले आमे तो ऑलरेडी हमरो नवम श्रेणी जीव विज्ञान बहिरो गोटे अध्याय जहार ना हला कोन रोग ओ एहार निराकरण बा डिजीज एंड इट्स ट्रीटमेंट एई चैप्टर टी पढ़ुथिले। एई चैप्टर रे आमे अनेक गुडे विषय पढ़ी सारलेनी नुहेरे पिले माने आमे ए चैप्टर रे मुख्यतः व्यक्तिगत स्वास्थ्य विषय पढ़िले गोष्ठीगत स्वास्थ्य विषय भी पढ़िले हाँ नाई। तो पिले तुम मैंने टी मत कह प्रकृत आम आम व्यक्तिगत हेल्थ और हाइजीन प्रति दायित्ववान जत्नशील होगा उचित कि नहीं। वी शुड मेंटेन आवर पर्सनल हेल्थ एंड हाइजीन यस और नॉट? ना ठीक कही छ निश्चित भाव में आम जत्नवान होगा उचित नहीं पिले मैंने। अच्छा तो आम ऑलरेडी आम लास्ट क्लास रे पढ़िले कौन ना संक्रामक रोग आउ अण संक्रामक रोग विषय पढ़ुते तो मैंने कम्युनिकेबल डिजीज विषय आम पढ़ुले नुह पिले मैंने कौन कम्युनिकेबल डिजीज सीए सी। अच्छा तो ये जो कम्युनिकेबल डिजीज विषय आम पढ़ले तो ये कम्युनिकेबल डिजीज रे आम पढ़ले जे साधारणतः तो अणुजीव द्वारा ही आमर अनेक गुड़े रोग होता है जहाँ को कि आम कौन कहे संक्रामक रोग बा कम्युनिकेबल डिजीज बोली कहे। तो साधारणतः तो आम कौन ना संक्रामक रोग में प्राय चर्म रोग गुड़ाक आम संक्रामक रोग बोली कही हाँ ना जमी जादू काछू कुंडिया देख पे तुम मैंने स्कूल जो पिला प्राय चर्म रोग गुड़ाक गुरुजी गुरु मैंने कौन कहती जे टिके बहुत अधिका परिष्कार परिच्छन्न रहिबा दरकार ता पोशाक पत्र आ निजकु टिके परिष्कार परिच्छन्न से रखिबा दरकार तार पोशाक पत्र को केहि व्यवहार करिबा उचित नुहे नै कारण एटा गोटे संक्रामक रोग। अच्छा पिले आउरी आमे बहुत गुड़े अणसंक्रामक रोग जमती कि तुम खाद्य अभाव आधिक्यू जो सब रोग हुए मान तुम ओबेसीटी है मेदबहता है क्वासी अकार है मारास्मस है अंधारकणा है यह सब आम कौन नहीं अणसंक्रामक रोग उदाहरण भाव में नहीं थे गत क्लास रे आमे सेमती संक्रामक रोग कारण कौ कारण साधारणत आम संक्रामक रोग हो बुझे कि नहीं जमीक मु कौन कौन तार कारण कही गोटे है तुम कौन वायु आ गोटे है कौन जल आ गोटे मुख्य कारण है कौन ना संसर्ग नुहे पिले आम आलोचना करते जे वायु मध्य गोटे मीडियम बा माध्यम बा कारक जहाद्वारा आमर कौन हो ना ये संक्रामक रोगटी सुविधा बा सहजरे व्यापुची एवं जल मध्य गोटे माध्यम जहाद्वारा गोटे संक्रामक रोग कौन कहल पिले गोटे कमन एग्जांपल कौन हईजा नुहे बा डायरिया परिया रोग जोटा कि कौन ना जल द्वारा संक्रमित हो पिले माने संसर्ग को मु तुमको कही जे प्रत्यक्ष संसर्ग बा परोक्ष संसर्ग यहाद्वारा मध्य आमर कौन ना संक्रामक रोगटी व्यापुची मशा कामुड़ा द्वारा माइएनोफिलिस मशा हो क्यूलेक्स मशा हो एगुड़िक कामुड़ा द्वारा आम को कौन हो गोटे सुस्थ लोगटे कण संक्रमित हो जाऊँ हाँ नहीं बिली मैंने ठीक अच्छे। तो आम तो ये अनेक गुड़े विषय जाणी सारे तेल आज चल आम जाना जे रोग ये रोग आम डिजीज उत्पत्ति होती होने गोटे निर्दिष्ट अंग आसूर कौन संप्रति रही बुझे कि नहीं तमें मुझ कौन कहली पिले मैंने अंग गोटे निर्दिष्ट अंगर कौन संप्रति रुचि ये जो रोग उत्पत्ति सृष्टि। तो पिले साधारणतः देख रोग सृष्टिकारी अणुजीव गुड़ाक कौन हुए ना साधारणतः आम शरीर विभिन्न अंग दे शरीर मध्य प्रवेश बुझे कि नहीं प्रवेश एवं प्रवेश संप्रुक्त अंग हो एवं सिस्टम मानक कौन कर रोग सृष्टि बुझीगला पिले मैंने तो मुझे कौन कहली ना ये रोग सृष्टिकारी अणुजीव मैंने कौन कले ना आम शरीर में विभिन्न अंग दे शरीर मध्य प्रवेश करती से जो संप्रुक्त अंगटी को एवं सिस्टम मानक कौन करती रोगग्रस्त बा सही जगह रोग सृष्टि
କରିଥାନ୍ତି ଆମେ ଯଦି ତାର ଗୋଟେ ଉଦାହରଣ ନେବା ପିଲାମାନେ ତାହେଲେ ତୁମେ ସହଜରେ ବୁଝିପାରିବ କେମିତି ନା ଆମର ଯେଉଁ ଯକ୍ଷ୍ମା ରୋଗ ହେଲା ପିଲାମାନେ ମୁଁ ଏହା ପୂର୍ବରୁ ତୁମକୁ ଯକ୍ଷ୍ମା ରୋଗର ଉଦାହରଣ ଦେଇଥିଲି ତ ଏଇ ଯେଉଁ ଯକ୍ଷ୍ମା ରୋଗର ଅଣୁଜୀବ ଗୁଡ଼ାକ କ'ଣ ହେଲେ ନା ଶ୍ୱାସ ବାୟୁ ଦ୍ୱାରା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ଇନହେଲ୍ କରୁଛେ ତ ସେଇ ଯେଉଁ ଶ୍ୱାସ କ୍ରିୟାରେ ଆମେ ଯେଉଁ ବାୟୁ ନେଉଛେ ସେଇ ଶ୍ୱାସ ବାୟୁ ମାଧ୍ୟମରେ କ'ଣ କରନ୍ତି ନା ଆମ ଶରୀରରେ ପ୍ରବେଶ କରନ୍ତି ଆମ ଶରୀରରେ ସେମାନେ ପ୍ରବେଶ କରିଯାଆନ୍ତି ଆଉ ପ୍ରବେଶ କଲା ପରେ କ'ଣ ହୁଏ ପିଲାମାନେ ନା ସେମାନେ ଫୁସ୍ଫୁସ୍କୁ କ'ଣ କରନ୍ତି ସଂକ୍ରମିତ କରନ୍ତି ବୁଝିଗଲା ପିଲାମାନେ ଆଉ ଫୁସ୍ଫୁସ୍କୁ ସଂକ୍ରମିତ କଲା ଫଳରେ ଆମକୁ କ'ଣ ରୋଗ ହୁଏ ନା ଯକ୍ଷ୍ମା ଯକ୍ଷ୍ମା ରୋଗ ବା ଯାହାକୁ ଆମେ କ'ଣ କହୁଛୁ ଟିଭି ବୁଝିଗଲା ଆମକୁ ଯକ୍ଷ୍ମା ରୋଗ ବା ଟିଭି ରୋଗ ପରି ମାରାତ୍ମକ ରୋଗ ହେଇଥାଏ ସେମିତି ପିଲାମାନେ ଯେଉଁ ଟାଇଫଏଡ଼୍ ରହିଛି ଟାଇଫଏଡ଼୍ର ଅଣୁଜୀବ ବି କ'ଣ କରନ୍ତି ନା ଆମର ପାଟି ମଧ୍ୟ ଦେଇକିରି ପାଟି ବାଟ ଦେଇକିରି କ'ଣ କରନ୍ତି ନା ଅନ୍ତନଳୀରେ ପ୍ରବେଶ କରିଯାଆନ୍ତି ଆଉ ପ୍ରବେଶ କଲାପରେ ଆମକୁ କ'ଣ ରୋଗ ହୁଏ ପିଲାମାନେ ନା ଟାଇଫଏଡ଼୍ କ'ଣ ହୁଏ ପିଲାମାନେ ଟାଇଫଏଡ଼୍ ଆମକୁ ଟାଇଫଏଡ଼୍ ରୋଗ ହୋଇଯାଏ ବୁଝିଲା ସେମିତି ପିଲାମାନେ ଦେଖିବ ସମସ୍ତ ଯେଉଁ ରୋଗ ଗୁଡ଼ାକ ରହିଲା ସବୁ ରୋଗ ଗୁଡ଼ାକ ରହିଲା ତାର ଅଣୁଜୀବ ଗୁଡ଼ାକ କ'ଣ କରନ୍ତି ସବୁବେଳେ ସିଧାସଳଖ ଶରୀର ଭିତରକୁ ପ୍ରବେଶ କରିନଥାନ୍ତି ବା ସିଧାସଳଖ ଶରୀର ଭିତରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରନ୍ତି ନାହିଁ ତ ତୁମେମାନେ ଭାବୁଥିବ ଯେ ଗୁରୁମା ଏମିତି କ'ଣ କହୁଛନ୍ତି ଯଦି ସିଧାସଳଖ ଭାବରେ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରୁନି ତାହେଲେ କେମିତି ଏହା ରୋଗ ସୃଷ୍ଟି କରୁଛି ଦେଖ ତାର ବି ଗୋଟେ ଉଦାହରଣ ନେବା ପିଲାମାନେ ଯେମିତି ତୁମେ କ'ଣ ଶୁଣିଛ HIV ବା ତୁମର ଯେଉଁ ଏଡ୍ସ ରୋଗ ବିଷୟରେ ଶୁଣିଥିବ ହଁ ନା ନାହିଁ ତାହେଲେ ତୁମେମାନେ HIV ଭାଇରସ୍ କଥା ବି ଶୁଣିଥିବ ହଁ ନା ନାହିଁ ତ ଯାହାକୁ ଏଡ୍ସ ରୋଗ ହୋଇଥାଏ ସେ HIV ପଜିଟିଭ୍ ବୋଲି କୁହାଯାଏ କି ନାହିଁ ଠିକ୍ ଶୁଣିଛ ପିଲାମାନେ ତ ସାଧାରଣତଃ ପିଲାମାନେ ଦେଖିବ ଏଇ ଯେଉଁ HIV ବୁଝିଲେ କି ନାହିଁ ବା ତୁମର ଏଇ ଯେଉଁ ଭାଇରସ୍ଟା ରହିଲା ସେ କ'ଣ କରେ ନା ମଣିଷ ଶରୀରରେ କେଉଁ ବାଟ ଦେଇ ପ୍ରବେଶ କରେ ନା ଲସିକା ଗ୍ରନ୍ଥି ବା ଯାହାକୁ ଆମେ କ'ଣ କହୁଛେ ଲିମ୍ଫ ନୋଡ଼୍ କ'ଣ କହିଲେ ପିଲାମାନେ LYM ଲିମ୍ଫ ନୋଡ଼୍ ବୁଝିହେଲା NOD ବ୍ଲଡ଼୍ ବୁଝିହେଲା ତ ସାଧାରଣତଃ କ'ଣ ହୁଏ ନା ସାଧାରଣତଃ ଆମର ଏଇ ଯେଉଁ ଲିମ୍ଫ ନୋଡ଼୍ ବା ତୁମର ଲସିକା ଗ୍ରନ୍ଥି କ'ଣ କହିଲି ପିଲାମାନେ ଲସିକା ଗ୍ରନ୍ଥି ଏଇ ଲସିକା ଗ୍ରନ୍ଥି ବାଟ ଦେଇକିରି କ'ଣ ହୁଏ ନା ତୁମର HIV ଭାଇରସ୍ ଯେଉଁଟା ସେଇଟା କ'ଣ କରେ ସେଇଟା ସମଗ୍ର ମାନେ ଲିମ୍ଫ ନୋଡ଼୍ ଦେଇକିନି ତୁମର HIV ଭାଇରସ୍ଟା ସମଗ୍ର ଶରୀରକୁ ସଞ୍ଚରିତ ହୋଇଥାଏ ତାହେଲେ ଏଇଟା କ'ଣ ପିଲାମାନେ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ପ୍ରବେଶ କରିକିରି ରୋଗ ସୃଷ୍ଟି କଲା ଇନଡାଇରେକ୍ଟଲି ଏଇଟା କ'ଣ କଲା ଶରୀରକୁ ପ୍ରବେଶ କରିକି ରୋଗ ସୃଷ୍ଟି କଲା କାହା ବାଟ ଦେଇକିରି ଲସିକା ଗ୍ରନ୍ଥି ବା ଲିମ୍ଫ ନୋଡ଼୍ ଦେଇକିରି ସେମିତି ପିଲାମାନେ ଆମକୁ ତୁମେ ସାଧାରଣ ତୁମେ ଗୋଟେ ସାଧାରଣ ଜ୍ୱର ବା ମ୍ୟାଲେରିଆ ନାଁ ଶୁଣିଥିବ ହଁ ନା ନାହିଁ ମ୍ୟାଲେରିଆ ସାଧାରଣତଃ କ'ଣ ହୁଏ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ ହଁ ନା ନାହିଁ ତ ଏଇ ଯେଉଁ ମ୍ୟାଲେରିଆ ଏଇ ଏଇ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଯେଉଁ ଅଣୁଜୀବ ରହିଲା ପ୍ଲାଜ୍ମୋଡ଼ିୟମ୍ ମଶା ବୁଝିହେଲା କି ନାହିଁ ପ୍ଲାଜ୍ମୋଡ଼ିୟମ୍ ମଶା କାମୁଡ଼ାରୁ ଆମକୁ ଏଇ ରୋଗଟା ହୋଇଥାଏ ତ କ'ଣ ହୁଏ ନା ଏଇ ଯେଉଁ ପ୍ଲାଜ୍ମୋଡ଼ିୟମ୍ ମଶା ଏଇଟା କ'ଣ କରେ ନା ଆମ ଶରୀରକୁ କାମୁଡ଼ିଲା ଫଳରେ ଆମ ଶରୀରରେ ଏଇଟା ପ୍ରବେଶ କରିଯାଏ ବୁଝିହେଲା ତ ପ୍ରବେଶ କରିକି କ'ଣ କରେ ନା ଆମର ଯକୃତ ବା ଲିଭର୍ ଆଉ ପରେ ପରେ କ'ଣ କରେ ଆମ ଶରୀରରେ ଥିବା RBC ବା ଆମେ ଯାହାକୁ କ'ଣ କହୁଛେ ଲୋହିତ ରକ୍ତ କଣିକା ତାକୁ କ'ଣ କରେ ଆକ୍ରାନ୍ତ କରେ ବୁଝିଲେ କି ନାହିଁ ପିଲାମାନେ ସେମିତି ସେଇ ମଶା କାମୁଡ଼ିବାରୁ ମଧ୍ୟ ଆମକୁ କ'ଣ ହୁଏ ନା ମସ୍ତିଷ୍କ ଜ୍ୱର ବୁଝିଲେ କି ନାହିଁ ତ ସାଧାରଣତଃ କ'ଣ ହୁଏ ନା ଏଇ ଯେଉଁ ମଶା କାମୁଡ଼ାରୁ କ'ଣ ହୁଏ ନା ମସ୍ତିଷ୍କ ଜ୍ୱରର ଅଣୁଜୀବ ଆମ ମସ୍ତିଷ୍କକୁ ମଧ୍ୟ ଆକ୍ରାନ୍ତ କରିଥାଏ ବା ଯାହାକୁ ଆମେ କ'ଣ କୁହେ ବ୍ରେନ୍ ମ୍ୟାଲେରିଆ ବୋଲି କହିଥାଉ ବୁଝିହେଲା ପିଲେ ତେଣୁ ଏଥିରୁ ତୁମେ ଜାଣିଲ କ'ଣ ନା କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ସିଧାସଳଖ କ'ଣ କରନ୍ତି ଶରୀରରେ ପ୍ରବେଶ କରିଥାନ୍ତି ଆଉ କିଛି ଅଣୁଜୀବ ଥାନ୍ତି ଯେଉଁମାନେ କି କ'ଣ ସିଧାସଳଖ ଶରୀରକୁ ପ୍ରବେଶ କରିକି ରୋଗ ସୃଷ୍ଟି କରିପାରନ୍ତିନି ଏମାନେ ଗୋଟେ ଅନ୍ୟ ମାଧ୍ୟମ ଦେଇକିରି ଶରୀରକୁ ପ୍ରବେଶ କରିକିରି ରୋଗ ସୃଷ୍ଟି କରିଥାନ୍ତି ବୁଝିଗଲା ପିଲେମାନେ ସେମିତି ପିଲେ ଆମ
ଶରୀରର ଯେଉଁ ଅଙ୍ଗଗୁଡ଼ାକ କ'ଣ ହୁଏ ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହୁଏ ସେହି ଅଙ୍ଗରେ କ'ଣ ହୁଏ ନା ତାର ଯେଉଁ କାର୍ଯ୍ୟ ସେହି ଅଙ୍ଗର କାର୍ଯ୍ୟ ଅନୁସାରେ ଶରୀରରେ କ'ଣ ହୁଏ ବିବିଧ ଲକ୍ଷଣମାନ ବା ସିମ୍ପଟମ୍ ସବୁ ଦେଖାଯାଏ। ବୁଝିଲେ ପିଲାମାନେ କନଫ୍ୟୁଜ୍ ହେଉଛ କି ରେ? ତାହେଲେ ଚାଲ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ ପିଲେ, ଯେମିତିକି ଆମର କ'ଣ ହୁଏ, ମନେକର ବେଳେବେଳେ କ'ଣ ହୁଏ ନା ଆମ ଫୁସ୍ଫୁସ୍ଟା ଆକ୍ରାନ୍ତ ମନେକର ହେଇଯାଇଛି, ଆମେ କେମିତି ଜାଣିପାରିବା? ସାଧାରଣ ଦେଖିବ ଯେଉଁ ଲୋକମାନଙ୍କର କାଶ ହୁଏ ବା ନିଶ୍ୱାସ ନେବାରେ କଷ୍ଟ ସେମାନେ ଅନୁଭବ କରନ୍ତି ବା ସେମାନେ ଦେଖିବ ଶ୍ୱାସ ରୋଗରେ ପୀଡ଼ିତ ହୁଅନ୍ତି। ବୁଝିଲେ କି ନାହିଁ? ତ ଏଇସବୁ ରୋଗର ଲକ୍ଷଣ ବା ସିମ୍ପଟମ୍ ଦେଖିଲେ ସାଧାରଣତଃ କ'ଣ ହୁଏ, ଡାକ୍ତର କ'ଣ କହେ ନା ଆପଣଙ୍କର କ'ଣ ସଂକ୍ରମିତ ହେଇଛି, ଫୁସ୍ଫୁସ୍। ବୁଝିଲା ପିଲେମାନେ, ଫୁସ୍ଫୁସ୍ ବା ଲଙ୍ଗସ୍ କ'ଣ ହେଇଛି, ସଂକ୍ରମିତ ହେଇ ଯାଇଛି। ବୁଝିଲେ ପିଲେ? ସେମିତି ମନେକର ତୁମର ଯକୃତ, କୌଣସି ଗୋଟିଏ ଲୋକର ଯକୃତ କ'ଣ ହେଇଛି, ଆକ୍ରାନ୍ତ ହେଇଛି, ତାହେଲେ କ'ଣ ହେବ ନା ତାକୁ ଜଣ୍ଡିସ୍ ରୋଗର ଲକ୍ଷଣମାନ ଦେଖାଯିବ ତା ଶରୀରରେ। ବୁଝିହେଲା? ସେମିତି ପିଲେ ଏହା ବ୍ୟତୀତ କ'ଣ ହେଇଥାଏ ନା ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି ସେତେବେଳେ ଆମ ଶରୀରରେ କ'ଣ ହୁଏ ନା ରୋଗ ପ୍ରତିରୋଧକାରୀ ଶକ୍ତି ଯେଉଁଟା ଆମ ଶରୀରରେ ରହିଛି, ଆମର ଇମ୍ୟୁନିଟି ପାୱାର, ବୁଝିହେଲା, ସେମାନେ କ'ଣ କରନ୍ତି ନା ଏଇ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ନଷ୍ଟ କରିଥାନ୍ତି। ବୁଝିହେଲା ପିଲେ? ତାହେଲେ କ'ଣ ହେଲା, ତମେ କ'ଣ ଏଥିରୁ ଜାଣିପାରିଲ ନା ତା ଫଳରେ କ'ଣ ହେବ ନା ଆମ ଶରୀରରେ ମଧ୍ୟ ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯିବା ସ୍ୱାଭାବିକ ହେଇଥାଏ। ଆଉ ସେ ଲକ୍ଷଣ ଗୁଡ଼ାକ କ'ଣ ଜାଣିଛ ପିଲେମାନେ? ବେଳେବେଳେ କ'ଣ ହୁଏ ନା ଆମର ଶରୀରର କୌଣସି ଅଙ୍ଗ ହଠାତ୍ ଫୁଲିଯିବ ବା ଆମକୁ ଜ୍ୱର ହେବ ବା ଆମ ଶରୀରରେ ଯନ୍ତ୍ରଣା ବା ପୀଡ଼ା ଅନୁଭବ ହୋଇଥାଏ। ତାହେଲେ ପିଲେମାନେ ଆଜି ତ ସମୟ ହୋଇଯାଇଛି, ଆସନ୍ତା କ୍ଲାସ୍ରେ ଆମେ ପୁଣି ଆମର ରୋଗର ଚିକିତ୍ସା ବିଧି ବିଷୟରେ ଅନେକ କିଛି ଜାଣିବା। ସୋ ବି ସେଫ୍, ଥ୍ୟାଙ୍କ ୟୁ।